ହାଏ ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ ମୁଁ କ୍ୟାପ୍ସିକମ୍ ଆଉ ପିଆଜ କାହିଁକି କାଟୁଛି ଏଠି। ଯଦି ଗେସ୍ କରିଦେଉଛନ୍ତି ତାହେଲେ ବହୁତ ଭଲ କଥା, ଆଉ ଯଦି ନ ଗେସ୍ କରିପାରୁଛନ୍ତି ତାହେଲେ ମୁଁ କହିଦେଉଛି କି ମୁଁ ତାୱା ଫ୍ରାଏ ବାଲା ପନିର ଟିକା କରିବା ପାଇଁକି ଏଇଠି କଟାକଟି କରୁଛି। ଆଉ ଯଦି ମୁଁ କ୍ୱାଣ୍ଟିଟି କଥା କହିବି, ତାହେଲେ ଆପଣ ଯଦି ଦୁଇ ଜଣଙ୍କ ପାଇଁକି କରିବେ, ତାହେଲେ ଫାଳେ କ୍ୟାପ୍ସିକମ୍ ନିଅନ୍ତୁ ଆଉ ଗୋଟେ ପିଆଜ ନିଅନ୍ତୁ। ଆଉ ଯଦି ତିନି ଚାରି ଜଣଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟା ପିଆଜ ନେଇଯିବେ। ପନିର ଆପଣଙ୍କ ହିସାବରେ ଆପଣ ରଖିବେ। ପିଆଜ ଆଉ ଟମାଟୋକୁ କାଟିବା ପୂର୍ବରୁ, ଓ ସରି ସରି ସରି, ଟମାଟୋ କହିଦେଲି କି? ନାଇଁ ନାଇଁ, ଟମାଟୋ ନୁହେଁ, ପିଆଜ ଆଉ କ୍ୟାପ୍ସିକମ୍କୁ କାଟିବା ପୂର୍ବରୁ ଟିକେ ଭଲସେ ଧୋଇ ଦେଇଥିବେ। ସେଇ ସବୁ କଟାକଟି ପରେ ଆମେ ଏବେ ମସଲା ରେଡ଼ି କରିଦେବା। ଆଉ ସେଥିପାଇଁ ଆମକୁ ପ୍ରଥମେ ଦରକାର ଦହି, ତା ସହିତ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଆଉ ତାକୁ ତାପରେ ଟିକେ ଭଲସେ ମିକ୍ସ ମିକ୍ସ କରିଦେବେ। ଦେନ୍ ସେ ମିକ୍ସ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ପନିରକୁ ଫାର୍ଷ୍ଟ ଆଡ଼୍ କରିକି ତାକୁ ଭଲସେ ମିଶାଇ ଦେବା। ଆଉ ପନିର ଆଡ଼୍ ହେଲା ପରେ ପିଆଜ ଆଉ କ୍ୟାପ୍ସିକମ୍ ତାକୁ ବି ମିଶାଇ ଦେବା। ଦେନ୍ ସେଇ ସବୁକୁ 5ରୁ 10 ମିନିଟ୍ ଯାଏ ଘୋଡ଼େଇକି ରଖିଦେବା, ତାକି ସେ ଟିକେ ମ୍ୟାରିନେଟ୍ ହେଇଯିବ, ମାନେ ସେ ମସଲା ଗୁଡ଼ା ତା ସହିତ ଟିକେ ମିଶିଯିବ। ମ୍ୟାରିନେଟ୍ ହେଲା ପରେ ତାକୁ ଏବେ ଟୁଥପିକ୍ ସାହାଯ୍ୟରେ ଟିକେ ସଜେଇ ଦେବେ। Wow! ଆଉ ସଜେଇ ଦେଲା ପରେ ଆପଣମାନେ ଦେଖିବେ ସେ କେତେ ସୁନ୍ଦର ଲାଗିବ, ଖାଲି ପାଟିରୁ ଲାଳ ବୋହିବ ଖାଇବା ପାଇଁକି। ହସୁଛନ୍ତି କ'ଣ ମ? ସତରେ କହୁଛି। What? ଆରେ ସତରେ, what କ'ଣ? ଖାଲି ଇଚ୍ଛା ହେବ ଖାଇବା ପାଇଁକି ତାକୁ ଦେଖୁ ଦେଖୁ। ସେଥିପାଇଁ ମୁଁ ଟିକେ ବି ଡେରି ନ କରିକି ସାଙ୍ଗେ ସାଙ୍ଗେ ତାୱା ବସେଇଦେଲି ଗରମ ହେବା ପାଇଁ। ଆଉ ତାୱା ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେଲି ସ୍ପ୍ରେଡ୍ କରିକି। ଦେନ୍ ପନିର ଷ୍ଟିକ୍କୁ ଆଣିକି ସେଥିରେ ରଖିଦେଲି, ସେଇଟା ଟିକେ କୁକ୍ ହେବ। ଆଉ ଆପଣ ସେଇଟା ଟିକେ ଘୋଡ଼େଇବେ କିଛି ଟାଇମ୍। ତାକୁ ଘୋଡ଼େଇଲା ପରେ ତାକୁ ଆଉ ଥରେ ଲଉଟେଇ ଦେବେ। ଆଉ ଏମିତି ଟିକେ କରିବେ କି ଯେମିତି ସେ ଟିକେ ପୋଡ଼ା ପୋଡ଼ା ହେଇଯିବ, ଯେମିତିକି ଆମକୁ ସେଇଟା ଆଉ ଗ୍ୟାସ୍ରେ ଡାଇରେକ୍ଟ ଦେଖେଇକି ଫ୍ରାଏ କରିବା ପାଇଁକି ଯେମିତି ନ ପଡ଼େ। ଆପଣ ଏହାକୁ ଟିକେ ଛାଡ଼ି ଛାଡ଼ିକି, ମାନେ ଗ୍ୟାପ୍ ଦେଇକି ରଖିବେ ଯେତେବେଳେ କୁକ୍ କରୁଛନ୍ତି, ନହେଲେ ତଳେ ଯେଉଁ ମସଲାଟା ଲାଗିଥିବ ସେଇଟା ଛାଡ଼ି ଯାଇପାରେ। ଏବେ ଦେଖନ୍ତୁ, ଆମର ପନିର ଟିକା ପୁରା କୁକ୍ ହେଇକି ରେଡ଼ି ହେଇଯାଇଛି ଖାଇବା ପାଇଁକି। ମୁଁ ଅନେଷ୍ଟଲି କହୁଛି, ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।